ଦାବି ଦାବି ହେଉଛି ଟ୍ରାଏର ନୂଆ ନିୟମ ଯାହା ଆସିଛି ନୂଆ ଟାରିଫ ଅର୍ଡ଼ର ସେଇଥିରେ ଆମେ ଚେଞ୍ଜ ଚାହୁଁଛୁ। ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେବା ଦ୍ୱାରା କଷ୍ଟମରମାନଙ୍କ ଏଣ୍ଡରେ ଯେଉଁ ମାସିକିଆ ଖର୍ଚ୍ଚ ଅଛି ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ପାଇବାକୁ ଯାଉଛି। ଆମେ ଗତ ମାସକ ଭିତରେ ଯାହା ବି ପ୍ରାକ୍ଟିସ୍ ଦେଖିଛୁ କଷ୍ଟମରମାନଙ୍କୁ ଡାକିକି ନିଜ ଚ୍ୟାନେଲ୍ ବାଛିକିନା ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା କରିବା ପାଇଁ ଟ୍ରାଏ କରୁଥିଲୁ ସେଇଥିରେ ଆମେ ଦେଖିବାକୁ ପାଇଛୁ ଯେ କଷ୍ଟମରମାନଙ୍କର ମାସିକ ଦେହ ବହୁତ ପରିମାଣରେ ବୃଦ୍ଧି ପାଉଛି। ଆଉ ତା ଛଡ଼ା କଷ୍ଟମର ଲୋକାଲ୍ କେବୁଲ୍ ଅପରେଟର୍ ସହିତ ଯେହେତୁ ଜଡ଼ିତ ଅଛନ୍ତି ତାଙ୍କ ଉପରେ ଅସନ୍ତୁଷ୍ଟ ଜଣାଉଛନ୍ତି। ଆମର ମାସିକ ଦେହ 200-250 ପ୍ରାୟତଃ ଥିଲା ଓଡ଼ିଶା ଭିତରେ। ବର୍ତ୍ତମାନ ଯେଉଁ ଆଭରେଜରେ ଯେଉଁ ପପୁଲାର ଚ୍ୟାନେଲ୍ ଗୁଡ଼ାକ କଷ୍ଟମର ବାଛିଲା ବେଳକୁ ତାଙ୍କର 300-400-500 ମୋର ଆଜ୍ଞା ହାଇଏଷ୍ଟ 670 ବର୍ତ୍ତମାନ ସୁଦ୍ଧା ଆମେ ଅଲରେଡ଼ି ଲାଗିଲାଣି। ତା ଭିତରେ ବି ବହୁତ ସୀମିତ ଚ୍ୟାନେଲ୍ ସହିତ ତେଣୁକରି କଷ୍ଟମରମାନଙ୍କର ମନ୍ଥଲି ପେ ଆଉଟ୍ ଡେଫିନେଟଲି ବଢ଼ିବାକୁ ଯାଉଛି। କିନ୍ତୁ ଏହା ସହିତ ଆଉ ଗୋଟେ ଜିନିଷ ଜଡ଼ିତ ଅଛି, ନିୟମ ଭିତରେ କେବୁଲ୍ ଅପରେଟର୍ ଲୋକାଲ୍ କେବୁଲ୍ ଅପରେଟର୍ ଭିତରମାନଙ୍କ ପାଇଁ ଯେଉଁ ଇନକମ୍ର ଅବଦାନଟା ରଖାହେଇଛି